ଆମ ଓଡ଼ିଆ ଘରର ନା 12 ମାସରେ 13 ପର୍ବ। ଆଉ ଏଇ ଓଷାଟିକୁ ଖାସ୍ କରି ମାଆମାନେ ହିଁ କରିଥାନ୍ତି। ପୁନର୍ଜନ୍ମ ପାଇଁ ପ୍ରଭୁ ଦୀପ୍ତିବାହନଙ୍କ ପାଖରେ ଏଇ ଓଷାଟିକୁ ଆମେ କରିଥାଉ। କଥାରେ ଅଛି, ମା ତୋର ଦ୍ୱିତୀୟା ପୂଜିଥିଲା, ତେଣୁ ତୁ ରକ୍ଷା ପାଇଗଲୁ। ଏଇଥିରୁ ଦ୍ୱିତୀୟା ପୂଜାର ମହତ୍ତ୍ୱ ସୁସ୍ପଷ୍ଟ। ଏହି ଓଷାଟିକୁ ମାଆମାନେ ନିଜ ପୁତ୍ର ପାଇଁ ଦୀର୍ଘାୟୁ କାମନା କରିଥାନ୍ତି। ଏହି ଓଷାଟି ଆଶ୍ୱିନ ମାସର କୃଷ୍ଣ ପକ୍ଷରେ ପାଳନ କରାଯାଏ। ଆଉ ଆପଣଙ୍କ ଆଡ଼େ କିଏ ସବୁ ଦ୍ୱିତୀୟା ଓଷା କରିଛନ୍ତି, ମୋତେ କମେଣ୍ଟ କରି କହିବେ। ନାରୀମାନଙ୍କର ତ ଦୁଇଟି ଓଷା ବହୁତ ହି ମୋତେ ଭଲ ଲାଗେ, ଯେଉଁଟାକି ସାବିତ୍ରୀ ଓଷା ଆଉ ଦ୍ୱିତୀୟା ଓଷା। ଏଇ ଦୁଇଟାକୁ ତ ମିସ୍ କରିବାକୁ ମୁଁ ବିଲକୁଲ ବି ପସନ୍ଦ କରେ ନା। ଏଇ ଦୁଇଟା ମୋତେ ବହୁତ ପ୍ରିୟ, ଏଇ ଓଷା ଦୁଇଟା। ଆଉ ଏଇଠି ଦେଖନ୍ତୁ, ଆମେ ସବୁ ନଡ଼ିଆ, କାକୁଡ଼ି, କଦଳୀ, ଆଖୁ, ଯାହା ପାନ ଗୁଆ ଯାହା କିଛି ଆଣିଥିଲୁ ନା, ସବୁ ନଡ଼ିଆ ନା ସେ ପାଣିରେ ବୁଡ଼େଇକି ଆମେ ଥୋଇଦେଲୁ ପୋଖରୀରେ। ତାପରେ ପୂଜା ସାରିକି ଆମେ ନିଜର ଗଜାମୁଗ ଦୁଇଟା ବି ପକେଇ ଦେଇଥିଲୁ ସେଠି। ଆଉ ଆମେ ଏଇଠି ବସିଛୁ, ନନା ଆସିନାହାନ୍ତି। ନନା ଆଉ ସବୁ ଗାଁରେ ସାରି ସୁରିକି ଆମ ଗାଁକୁ ଲାଷ୍ଟକୁ ଆସିବେ। ରାତି ପାଖାପାଖି 12ଟା ହେଇଗଲାଣି, ତଥାପି ଆମ ପୂଜା ସାରିନି। ଆଉ ଚାଲନ୍ତୁ ଦେଖିବା ଆପଣଙ୍କ ଗାଁରେ କେମିତି କ'ଣ ସବୁ ହେଉଛି। ଆମ ଗାଁରେ ଏମିତି ତ ସବୁ ହେଉଛି ଓଷା। ଆଉ ଚାଲନ୍ତୁ ଦେଖିବା, ନନା ଆସନ୍ତୁ, ତାପରେ ଦେଖିବା କ'ଣ ହେଉଛି ଆଉ। ନଡ଼ିଆ ବାଡ଼େଇନୁ, ଗୁଆ ଛୁଇଁଲୁ, ପାନ ଛୁଇଁଲୁ, ସବୁ ହେଇଛି ତ ଠିକ? କହିବେ ଗାଇସ୍, ମାନେ ଠିକ ହେଇଛି ନା ନାଇଁ? ହଁ। ଇଏ ଆମର ଗୋଟେ ବଡ ନାନୀ। ସବୁ କଥା ଆମ ମତେ ଶିଖେଇ ଦଉଛନ୍ତି। ହଁ। କେମିତି ହବ? ଦେଖନ୍ତୁ, କେମିତି ଗଜାମୁଗ ଫୋପାଡ଼ିବ ବୋଲି ଗୋଟେ ଗୋଡ଼ ଟେକିକି ସେ ପୋଖରୀ ଚାରିପାଖ ଡେଉଁଛନ୍ତି। ସମସ୍ତେ ସେମାନେ ବସିଛନ୍ତି। ଗୋଟେ ଗୋଟେ ଗୋଡ ଟେକିକିନି ପଛକୁ ଗୋଟେ ଗୋଡ ରଖିବ, ଗଜାମୁଗ ସବୁ ଫୋପାଡ଼ିବ। ହଁ, ଆଉ ଡେଇଁ ଡେଇଁକା ଡେଇଁ ଡେଇଁକା ଚାରି ପାଖ ବୁଲନା। ଏ ତମେ ଶିଖେଇ ଦଉନା, ନାନୀ ହେଇଛନ୍ତି ଗୋଟେ, ଶିଖେଇ ଦଉନା। ସେ କେମିତି କଲେ ଡେମୋ ଦେଖିକି ଆମେ କରନ୍ତୁ। ମୁଁ ବା କହୁଛି। ଏଠି ଦ୍ୱିତୀୟ ଓଷାଟି ମୋର କମ୍ପ୍ଲିଟ୍ ହେଇଯାଇଥିଲା। ମୋ ଭିଡ଼ିଓରେ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, please do like, share and subscribe. ଭେଟ ହବ ଆପଣମାନଙ୍କ ସହିତ ଘାଣ୍ଟ ତରକାରୀ। ରହିଲି, ଜୟ ଜଗନ୍ନାଥ।